ନମସ୍କାର, ଆତ୍ମନିର୍ଭର ଚ୍ୟାନେଲ୍ ତରଫରୁ ମୁଁ ଦିବ୍ୟରାଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚର୍ଚ୍ଚାର ବିଷୟ ହେଲା ଯେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କର ତାଙ୍କର ସ୍କିଲ୍ ମ୍ୟାପିଂ ପ୍ରୋଗ୍ରାମ୍ସ, ତାଙ୍କର ଯେନ୍ ସ୍କିଲ୍ ମ୍ୟାପିଂ ହେଉଛି, ଏଛେନ୍ ସବୁ ଜିଲ୍ଲାରେ ଚାଲିଛି। କେତେଟା ଜିଲ୍ଲାରେ ସରିଗଲାନ, କେତେଟା ଜିଲ୍ଲାରେ ଆରମ୍ଭ ହେଉଛି, କେତେଟା ଜିଲ୍ଲାରେ ବାକି ଅଛି। ତ କିନ୍ତୁ ଯେତେଟା ଜିଲ୍ଲାରେ ସରିଛି, ତାର ଯଦି ଷ୍ଟାଟିଷ୍ଟିକାଲ ରିପୋର୍ଟସ୍ ଆମେ ନେମା, ତ ଇନ ଦେଖା ହେଉଛି ଯେ 60ରୁ 70% ସେମାନେ ଦକ୍ଷ, କାର୍ଯ୍ୟଦକ୍ଷତା ତାଙ୍କର ଅଛି। ଆଉ ବାକି 30% ୟା 40% ସେମାନେ ଜଷ୍ଟ ବଣ୍ଡେଡ଼ ଲେବର୍ସ। ତ ଏଛେନ୍ର ପରିପ୍ରେକ୍ଷୀରେ ଆମର ଦେଶର ପ୍ରଧାନମନ୍ତ୍ରୀ କରୋନା ମହାମାରୀର ଯେନ୍ ପ୍ୟାକେଜ୍ ଘୋଷଣା କରିଛନ୍, 20 ଲକ୍ଷ କୋଟି ଟଙ୍କା, ତାର ଭିତରୁ ଓଡ଼ିଶାକେ ଆସିଛି ଆମର 20,000 କୋଟି ଟଙ୍କା। ଆଉ ତାର କେନ୍ତାକି ସଦ୍ବିନିଯୋଗ ହେଇପାରବା, ତାର ସେଇଟା ସବୁନୁ ବଡ଼ ପ୍ରଶ୍ନ ଏ। ଆଉ ସେ ତାର ଯେନ୍ ଆମର ଭାଗ ମାପ କରାହେଇଛି, ସେ ଭିତରୁ 17,000 କୋଟି ଟଙ୍କା ଆମର କର୍ମନିଯୁକ୍ତି ଯୋଜନା, ଯେନ୍ଟାକି 22ଟା ପ୍ରପୋଜାଲରେ ପ୍ରୋଗ୍ରାମ ହେବା। ଆଉ ତାର ଭିତରେ 6440 କୋଟି ଟଙ୍କା ଆମର MGNREGS ଆଉ ଆମର ଯେନ୍ ଓଡ଼ିଶା ଲାଇଭଲିହୁଡ଼ ମିଶନକେ ଦିଆହେଇଛି। ତା ଭିତରୁ 140 କୋଟି ଟଙ୍କା ସ୍କିଲ୍ ଡେଭଲପମେଣ୍ଟ, ଆମର ଦକ୍ଷତାର ବିକାଶ ଲାଗି ଖର୍ଚ୍ଚ ହେବା ଯୋଜନା ରଖାହେଇଛି। 373 କୋଟି ଟଙ୍କା କୃଷି ବିକାଶ କ୍ଷେତ୍ରରେ ଆଉ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଖର୍ଚ୍ଚ ହେବାର ଅଟକଳ ରଖାହେଇଛି। ଆଉ 6000ରୁ 7000 କୋଟି ଟଙ୍କା ଆମର ଦୁଇଟା ବୃହତ୍ ଶିଳ୍ପ କାରଖାନାରେ ଖର୍ଚ୍ଚ ହେବା ଲାଗି ପ୍ରୋଗ୍ରାମ ରଖାହେଇଛି, ଯେନ ଗୋଟେରେ 20,000 ଆଉ ଗୋଟେରେ 16,000 ମାନେ କର୍ମନିଯୁକ୍ତି ପ୍ରୋଗ୍ରାମ ଅଛି। ଆଉ ସେଟା ଗୋଟେ ଧାମରାରେ ପ୍ରତିଷ୍ଠିତ ହେବାକେ ଯାଉଛି, ଆଉ ଗୋଟେ ଢେଙ୍କାନାଳରେ ପ୍ରତିଷ୍ଠିତ ହେବାକୁ ଯାଉଛି। ଗୋଟେ ହେଉଛି ହସ୍ତତନ୍ତ୍ର ଉପରେ ଇଣ୍ଡଷ୍ଟ୍ରି ହେବା, ଆଉ ଗୋଟେ ଶିଳ୍ପ ଉଦ୍ୟାନ ହେବା, ସେଥିଲାଗି ବ୍ୟୟବରାଦ ରଖାହେଇଛି। ଆଉ ତାର ବାହାରେ 2200 କୋଟି ଟଙ୍କା ରଖାହେଇଛି ଗରିବ ଆଉ ଆମର ସାମାଜିକ ଅନଗ୍ରସର କ୍ଷେତ୍ରରେ ଖର୍ଚ୍ଚ କରବାର୍ ଲାଗି ରଖାହେଇଛି। ତ ଏ ଯେନ୍ ଯେନ୍ ସ୍କିଲ୍ ମ୍ୟାପିଂ ପ୍ରୋଗ୍ରାମ ଚାଲିଛି, ସ୍କିଲ୍ ମ୍ୟାପିଂ ପ୍ରୋଗ୍ରାମକେ କଣ୍ଡକ୍ଟ କରୁଛନ୍ ଆମର ଶ୍ରମିକ ଲେବର ଡିପାର୍ଟମେଣ୍ଟସ୍, ଆମର MSME department, ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଆଉ ତା ସାଙ୍ଗେ ଆମର ପଞ୍ଚାୟତିରାଜ ବିଭାଗ। ତ ସେମାନେ ତାଙ୍କର ସ୍କିଲ୍ ମ୍ୟାପିଂ ପ୍ରୋଗ୍ରାମ୍ସଟାକେ କଣ୍ଡକ୍ଟ କରୁଛନ୍। ଆଉ ଇନୁ ସବୁନୁ ବଡ଼ ଜିନିଷ ହେଲା ଯେ ଇନ ଯେନ୍ ଆମର ଶ୍ରମିକ ଭାଇମାନେ ବାହାରେ ଯାଇକିରି ବାହାର ରାଜ୍ୟରେ ଯେନ୍ କାମ କରୁଥିଲେ, ସେମାନେ ଗୋଟେ ହେଉଛି ବାଇ ଡିଫଲ୍ଟ ଯାଇଥିଲେ, ବାଇ ଡିଫଲ୍ଟ କାମ କରୁଥିଲେ, ଆଉ ଗୋଟେ ହେଲା ବାଇ ଚଏସ୍ କାମ କରୁଥିଲେ। କିନ୍ତୁ ବାଇ ଚଏସ୍ର ସଂଖ୍ୟାଟା ବହୁତ କମ୍ ହେଇପାରେ। କିନ୍ତୁ ଏଛେନ୍ର ପରିପ୍ରେକ୍ଷୀରେ ପ୍ରବାସୀ ଓଡ଼ିଆମାନଙ୍କର ଭାଇମାନଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଆଏ। ଆଉ ସେମାନେ ଏଇ ଜିନିଷଟାକେ ହାତଛଡ଼ା ନାଇଁ କରବାର କଥା। ହେଇପାରେ ତାଙ୍କ ବ୍ୟକ୍ତିଗତ ହିସାବରେ ସେମାନେ ଫାଇଦା ନେଇପାରବା କଥା। ଯଦି ସେନ୍ତା ନାଇଁ କରିପାରୁଛନ୍ ବେଲେ ତାଙ୍କୁ ସଂଗଠିତ ଆକାରରେ ଏକଜୁଟ ହେଇକିରି ଯେନ୍ତାକି ସେମାନେ ଯେନ୍ତା ହିସାବରେ ସଂଗଠିତ ହିସାବରେ ଯାଇଥିଲେ, ଯେନ୍ତା ସଂଗଠିତ ହିସାବରେ ବାହାର ରାଜ୍ୟମାନଙ୍କରେ ରହୁଥିଲେ, ଏଛେନ୍ ବି ସେନ୍ତା ଏକଜୁଟ ହେଇକିରି ତାଙ୍କୁ ସଂଗଠିତ ଆକାରରେ ମାନେ କାମ କରବାକେ ପଡ଼ବା। ଆଉ ତାଙ୍କର ଏବେ ଯେନ୍ ସରକାରଙ୍କର ଯେନ୍ ସୁବିଧା ଆଉ ସୁଯୋଗ ଆସିଛେ, ତାକେ ହାତଛଡ଼ା ନାଇଁ କରବା କଥା। ବ୍ୟାଙ୍କ ବି ତାଙ୍କୁ ଫ୍ଲେକ୍ସିବିଲିଟି ଦେଉଛି। ଏବେ 0 to 2.5% ଇଣ୍ଟରେଷ୍ଟରେ ତାଙ୍କୁ ଲୋନ୍ ଦେବାର ଲାଗି ତୟାର ଅଛେ। ଲୋନ୍ର ଆମାଉଣ୍ଟ ବି 50,000ନୁ ଧରିକିରି 5 ଲକ୍ଷ ଟଙ୍କା ତକ ଅଛେ। ଆଉ ତାଙ୍କୁ କିଛି ଏବେ ସିକ୍ୟୁରିଟି ଆଉ ମର୍ଗେଜର କଥା ନାଇଁ ଉଠବାର। ତ ଏଛେନ୍ ଭାଇମାନେ, ତମମାନଙ୍କୁ ଏବେ ଅନୁରୋଧ ଏ, ତମେ ନିଶ୍ଚୟ ଆତ୍ମନିର୍ଭର ହୁଅ, କିଛି ନା କିଛି କର। ଆଉ ତମର ଦ୍ୱାରା ହିଁ ଏବେ ଓଡ଼ିଶାର ଅର୍ଥନୀତିଟା ଯେନ୍ ଦୁର୍ବଳ ପରିସ୍ଥିତିକି ଆସିଥିଲା, ଏବେ କିଛି ଆଗକେ ବଢ଼ି ପାରବା, ଏଇଟା ନିଶ୍ଚୟ। ନବନିର୍ମାଣ ଓଡ଼ିଶାରେ ତମମାନଙ୍କର ଭୂମିକା ବହୁତ ରହିବା। ଅତୁଲ୍ୟ ଓଡ଼ିଶା ଗଠନରେ ତମର ଭୂମିକା ନିଶ୍ଚୟ ବଡ଼ ଆକାରରେ ରହିବା। ଆଉ ଯଦି ଏସବୁ ଠିକ୍ ସେ ଚାଲେ ବୋଲେ ଆମର ପ୍ରଧାନମନ୍ତ୍ରୀଙ୍କର ଅତୁଲ୍ୟ ଭାରତର ସ୍ୱପ୍ନ ନିଶ୍ଚୟ ଦିନେ ପୂରଣ ହେବା। ଜୟ ମା ସମଲେଶ୍ୱରୀ।